ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ତାଙ୍କ ରିଲେସନସିପ୍ ପ୍ରାୟ 9 ବର୍ଷର। ହଠାତ୍ କିଛି ବର୍ଷ ଠିକ୍ଠାକ୍ କଥା ହେଲା ପରେ ହଠାତ୍ ପୁଅଟିର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିପାଇଁ କି ସେ ଝିଅଟି ସହିତ 3 ମାସ ଠିକ୍ସେ କଥା ହେଇପାରିଲାନି। କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେ ଝିଅ ବି ସେ କଥା ସେ ଜାଣିଥିଲା। ଜାଣିଲା ପରେ ବି 3 ମାସ ପରେ ଯେତେବେଳେ ପୁଅ ସେ ଝିଅକୁ ଫୋନ୍ କଲା, ଝିଅର ଫୋନ୍ ୱେଟିଂ ଆସିଲା। ପୁଅ ପଚାରିଲା, "ଆରେ, ତୁମ ଫୋନ୍ କ'ଣ ସବୁବେଳେ ୱେଟିଂ ଆସୁଛି?" ଝିଅଟି କହିଲା, "ତୁମେ 3 ମାସ ହେଲା ଯାଇଥିଲ କୁଆଡ଼େ? ମୁଁ ତୁମକୁ ଛାଡ଼ିକି ଆଉ ଗୋଟେ ପୁଅକୁ ଭଲ ପାଉଛି।" ପୁଅଟି କହିଲା, "ଆରେ, ଏମିତି କେମିତି କଲ? ମୁଁ ତ ତୁମକୁ ବହୁତ ଭଲ ପାଏ।" ତାପରେ ଝିଅଟି କହିଲା, "ତୁମଠୁ ବହୁତ ଭଲ ପିଲାଟେ ମୁଁ ପାଇଛି। ସେ ସବୁବେଳେ ମୋର କେୟାର ନେଉଛି ଆଉ ମୋତେ ବହୁତ ସେ ଭଲ ପାଉଛି। ତମର ମୋର ଆଜି ପାଖରୁ ବ୍ରେକଅପ୍।" ତାପରେ ପୁଅଟି କହିଲା, "ଠିକ୍ ଅଛି, ତୁମେ ଯେଉଁଠି ରହୁଛ ରୁହ, ଯେମିତି ରହୁଛ ରୁହ, କିନ୍ତୁ ଖୁସିରେ ରୁହ," କହିକି ପୁଅଟି ତାଙ୍କ ଲାଇଫରୁ ସାଇଡ଼୍ ହେଇଗଲା। ପ୍ରାୟ କିଛି ବର୍ଷ ତା ସହିତ ରହିଲା ପରେ ପ୍ରାୟ ଗୋଟେ ମାସ ହେବ ମୋତେ କଣ୍ଟିନ୍ୟୁଅସଲି କଲ୍ କରୁଛି ଆଉ କହୁଛି, "ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମ ପାଖକୁ ଫେରିଯିବାକୁ ଚାହୁଁଛି, ମୋତେ ତୁମେ ନିଜର କରିନିଅ।" ସେ ପୁଅଟି ମୋତେ ମେସେଜ୍ କରିଥିଲା କି, "ଆରେ ଭାଇ, ମୁଁ କ'ଣ କରିବି?" ମୁଁ ତାକୁ କହିବା ପାଇଁ ତାକୁ ମୁଁ କହିଲି କି, ଆରେ ଭାଇ, ଯେଉଁ ଝିଅ ଯାଇଛି ନା, ସେ ରିଟର୍ନ ତୋ ପାଖକୁ ଆସୁଛି, ସେ ତୋ ପାଖରେ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯିଏ ଯାଇଛି ତାକୁ ଛାଡ଼ିଦେ ଆଉ ତୁ ଏବେ ତୋ ଲାଇଫ୍ରେ ଏକା ରହ କି ବାହା ହେଇକି ଖୁସିରେ ରହ, କିନ୍ତୁ ଖୁସିରେ ରହ। କିନ୍ତୁ ସେ ଝିଅକୁ ତ ଲାଇଫ୍ରେ ପୁଣି ଯଦି ଆଣିବୁ, ଯଦି ଫ୍ୟୁଚର୍ରେ ସେମିତି କଲା ନା, ତୁ କେଉଁ କୂଳକୁ ହୋଇ ହିଁ ରହିବୁନି। ଏଇ ମେସେଜଟି ଗୋଟେ ସାଙ୍ଗ ମୋତେ କରିଥିଲା, ଯେଉଁଥିପାଇଁ ମୁଁ ତାରି ଭିତରେ ଭିଡ଼ିଓଟା ବନେଇଲି। ହୁଏତ ଆପଣମାନଙ୍କୁ ଭଲ ଲାଗିଥାଇପାରେ।